हेलो हाय नमस्ते आशा करु छु भल रहथिबे समस्ते त आपन मन को हमर विलेज ईटिंग ओडिया चैनल को बहुत बहुत स्वागत। तो आज जी है जी हमर पूरा स्पाइसी नूडल आ अछि तीनटा अंडा जबरदस्त चैलेंज नै हम आज पळे आछु ता सहित हमर अछि आज कंचा लंगा पनिशमेंट के छटिया छटिया लंकाडा है जी देखना को तो बड़ बड़ चुबै हुआ आ तो आज तो पनिशमेंट एटा रहिला जी भितर जे हारिबो तार जेती इच्छा से सेती लंका खाइबो गोटे खाउ दीटा खाउ तीनटा खाउ ता इच्छा जदी समान समान सोइला लंका खाइयानी ना ना समान समान खाइले दि जन जा गोटे गोटे जुबिया जदी मु हारली मु खाइबो कोन खाइ की पनिशमेंट न खाइले पनिशमेंट सेम सेम हेले दि जन जा पनिशमेंट भल कथा कहउतुलो जे जदी आमे प्लेट सफा कर दउ जे दि जन जा एका सारे जदी पनिशमेंट न नउ जे ताले सब्सक्राइबर माने लागिबे लागिबे देखै दउ सने खाउ ना हले इमिदि कहबे हां आउ जदी आज नकाडा खाइया तू आज भेंडा बिरत जाले पांडे बेगि रहिजो मु बुढी लोग मो पार्टी सारा त हो आउथि आज जे दे खुशी मन रे खाली के आउ कोन गोटे मेसेज ने की देबे सुवानी में दबु दिखाय को आउ तारे राज्य हेलु गेल खाय आरंभ करनु त चलंतु एबे हमरा वीडियो स्टार्ट करिया विलेज ईटिंग ओडिया आमे ओडिया आमा खाद्य भारी बढ़िया कर करबो हां स्टार्ट 1 2 3 स्टार्ट लगुच प्रचुर राग अच्छे बोपा बहुत ठंडा है जो तुम बस खाओ ना पेट गरम हो जाओ आयो रे मां क्या रो रहे का मामा ए रंग को ये मु पंगा आज जाने सुनी रागो रागन कौन जमे मोर इन जान जानी लंका आसो आम कि जीवन विकल खाई भाई लगा तुमको नमस्कार तार कल तमे भल एटा गोटे नला भाया जो अलीगला लुक आ रे ओहो जानी मत कह दे
ଲଙ୍କା ହସୁଥିଲା କହିଲା କି ମା ଖାଉ ବୋହୁ ଥାଉ ବୋହୁ ଖାଇବ ନା ଆଉ ଏଇଥିରୁ ଗୋଟେ ଚୋବେଇ ଦେଲି ମୋ ଜୀବନଟା ଖାଲି ଠୋଟ ହଉଛି ଦେଖୁନୁ ମାଖିରେ ନୁହ ଦେଖୁନୁ ଆଉ ପାଣି ନାଇଁ ହେଲା ଚାଲନ୍ତୁ ପନିସମେଣ୍ଟ ହୋଇକି ଆସିବା ପନିସମେଣ୍ଟ ତ ଆଗରେ ଥୁଆ ହେଇଛି ଖାଲି ଦବା କଥା ତମେ ଖାଇବା କଥା ଆଉ କଣ ବୋହୁରାଣୀ ଖା କେତେ ଖାଉଛ ମୋ ବୋହୁରାଣୀ ଆଜି କେତେଟା ଖାଇକି ଦେଖେଇବ ଟିକେ ଆମ ବୋଉଙ୍କୁ ସିନା ବଞ୍ଚେଇ ଦେଲେ ଯେତେବେଳେ ମୋ ପାଖକୁ ଡେଇଁକି ଆସିଲେ ମୁଁ ଜାଣିଗଲି ମୁଁ କହିଲି ନା ଆଜି ମୋ ଉପରେ ରାଗିଛନ୍ତି ମୁଁ ହିଁ ପନିସମେଣ୍ଟଟା ପାଇବି ସେଥିପାଇଁ ଆଉ ବେଶୀ ତରତର ହେଲେନି ସେମ୍ ସେମ୍ ଖାଇଥିଲୁ କିନ୍ତୁ ଆମ ବୋଉ ତଳେ ଗଳେଇ ଦେଇଥିଲେ ଅଧା କୋଉଠେ ପାଟିରୁ ଖାଇଲେ ସେ ପଡିବ ହଁ ମୋର ତ କାଇଁ ପାଟିରୁ ପଡିନଥିଲା ପାଟିରୁ ଖାଇଲା ବେଳକୁ ପଡିଲେ ତଳୁ ଉଠେଇ ଖାଆନ୍ତିନି ସମସ୍ତେ ଜାଣିଛନ୍ତି ଏଇଠି ହସିଲେଣି ମୁଁ ହେଲେ ଖାଇଲା ବେଳେ ଜାଣିକି ଗଳେଇବି ନା ତଳୁ ଆଉ ଉଠେଇ ଖାଆନ୍ତିନି ତୁ ଦେଖେ ନିଜେ ଝିଅ କଣ କହୁଛନ୍ତି ତଳୁ ଉଠେଇ ଖାଇବାଟା ଏଇଟା ନିୟମି ନାହିଁ ଏଇଟା ହଉଛି ଖରାପ ଖାଇଲେ ଦେହକୁ ଖରାପ ମୁଁ ଆମ ବୋଉଙ୍କର ଗୋଟେ କଥା ଜାଣିଗଲି ହାରିଯିବେ ବୋଲି ଟୋଟାଲି କଥା ହେଲେନି ମୁଁ ଯାହା କହୁଥିଲି ଖାଲି ହୁଁ ହା କରି କରି ସାରିଦେଲେ ସବୁ ମୁଁ ହିଁ ପନିସମେଣ୍ଟଟା ପାଇଲି ତୁ ପନିସମେଣ୍ଟଟା ପାଇଦେଲୁ ବୋଲି ଆଉ କୁହାଯାଇଥିଲା ଏକାବେଳେ ଖାଇଲେ ଦି ଜଣ ଖାଇବା ଲଙ୍କା ହେଲେ ତୁ ପନିସମେଣ୍ଟ ପାଇଲୁ ତୁ ଖାଇବୁ ନା କଣ ମୁଁ ଖାଇବି ଆଜିର ପନିସମେଣ୍ଟଟା ହଉଛି ଲଙ୍କା ଆପଣ ତ ଆମକୁ ଆଗରୁ ଯାହା ସପୋର୍ଟ କରିଥିଲେ କରୁଥିଲେ କିନ୍ତୁ ଏବେ ଟୋଟାଲି ସପୋର୍ଟ କରୁନାହାନ୍ତି ସେଥିପାଇଁ ମୁଁ ଆଜି ରାଗରେ ଲଙ୍କା ଚୋବେଇକି ଖାଇବି ଦେଖିବା ମତେ କେତେ ଜଣ ସପୋର୍ଟ କରିବାକୁ ଆସୁଛନ୍ତି ହେଲା ଆମ ବୋଉଙ୍କୁ ଅଧିକ ଭଲ ପାଉଛନ୍ତି ନା ମତେ ଅଧିକ ଭଲ ପାଉଛନ୍ତି ଭିଡିଓରେ ଆଜି ନିଶ୍ଚୟ କମେଣ୍ଟ କରିକି କହିବେ ଷ୍ଟାର୍ଟ କରିବା ଲଙ୍କାଟା ପୋଡିବ ନା କଣ ଏଟା ମିଠା ନାଗିବ ପୋଡିବା ପାଇଁ ତ ତରକାରୀ ପତ୍ର ପକଉଥିଲେ ସେଥିପାଇଁ ଆମ ବହୁତ ଦାୟୀ ରହିବେ ହେଲା ଠିକ ଅଛି ଅଛି ମୁଁ ଦାୟୀ ଅଛି ଖା ଖା ଖାବ ଅଛି ଖା ଡର ଲାଗୁଛି ଦେଖିକି ଆଉ ଖାଇଦେ ଆଜି ବିନା ପାଣି ଚ୍ୟାଲେଞ୍ଜ କରିଛି ହେଲା ଦେଖିବା ମତେ କେତେ ଜଣ ସପୋର୍ଟ କରୁଛନ୍ତି ହଉ ଗୋଟେ ଖାଇଥିଲେ ଏଇଟା ଆଉ ଗୋଟେ ଏ ଝିଅ ତୋର ଆଉ ଦୁଃଖ ଦେଖିବାନି ଏତିକି ଥାଉ ମୁଁ ଲକା ତାକି ହାତ ହୋଇ ଦଉଛି ଆଳୁ ଏ ମୁଁ ପାଣି ଖାତିରେ ପିଇ ଦେଲି ପାଣ୍ଡିଏ ପିଇ ଦେ ପାଣ୍ଡିଏ ପିଇ ଦେ ଏ ବୋପା ମା ତୁ ରାଗରେ ଖାଲି କୋଡ ମଡେଇ ଖାଲି ଚୁପେଇ ନା କିଛି ଏକ ପଟେ ହାରିଲୁ ତ ହାରିଲୁ ତୁ ଗୋଟେ ନହେଲେ ଖାଇଦେଇଥାନ୍ତୁ ତୁ ନକାର ଖାଇ ନା କିଛି ଏକ ପଟେ ଆରୁ ମୋ ଉପରେ ରାଗ ଓହ କେତେ ନୁହ ଦେଖା ଦେଖା ମୁହଁଟା ଦେଖାଲୁ ପୁଛି ଦେଇ ଦେଖ ହାତ ଧୋଇବା କା ଏ ମୁହଁରେ ବାଜିବାର ବଡ ପୁରୀ ଭଟ ଆଜିର ତ ମଜାଳିଆ ଭିଜିଲିଟା ଦେଖିଲେ କେମିତି ଆପଣଙ୍କୁ ଭଲ ଲାଗିଲା ମତେ ଆଦିଟା ଜଣେଇବେ ଆଉ ଆଇ ତାର ଆଉ ଅବସ୍ଥା ନାହିଁ ସେ ଆଜି ଆଉ କଣ କହିବାର ଅଛି କି କାନ୍ଦି କାହିଁ ତାର ଆଜି ଦିନ ଘରେ ଯିବ ହରି ଆଜି ପୁରାଇବି ଆଉ ଦେଖୁନାହାନ୍ତି ଆଖିରୁ ନୂଆ ମୁହଁଟା ନାଲିଆ ପଡିକି ତା ମୁହଁଟା ଆମ୍ବିଳା ହେଇଗଲାଣି ପୁରା ଆଉ ତାକୁ କଣ କହିବି ତୁ କଣ ପାଇଁ ଏତେ ଲଙ୍କା ଖାଉଥିଲୁ ଜମା କାହିଁ ଦିଟା ଖାଉଥିଲୁ ତୁ ଗୋଟେ ଖାଇଲୁନୁ ଆମକୁ ପାଖେ ସପୋର୍ଟ କରୁନାହାନ୍ତି ସେଇଥିପାଇଁ ଖାଇଲି ସପୋର୍ଟ କରୁନାହାନ୍ତି ଏଟା ବିଷୟରେ ତୁ ଖାଉଥିଲୁ ଏଟା ପୁରା ଭଲ ଭଲ ଲଙ୍କା ଅଣା ହେଇଥିଲା
आपण मानु जदि वीडियो डी भल लागथाय त लाइक कमेंट शेयर एंड सब्सक्राइब करनथु पाखरे थिया बेल आइकन उ टच करनथु आमे जेबे नुवा वीडियो पकेबु सर्वप्रथम आपण माने देखि परिबे त रहू छु पोनी देखाबा गोटे नुवा वीडियो रे नमस्कार नमस्कार जय जगन्नाथ।